ଗୋଟେ ବଢିଆ ମାତ୍ର ପୁରା ଅବିକା ଯୋଉଟା ନିହାତି ଜରୁରୀ କ'ଣ ଜରୁରୀ? ଖାଇବା ଜରୁରୀ, ରହିବା ଜରୁରୀ, ପାଠ ପଢ଼ିବା ଜରୁରୀ, ଆଉ ସବୁଠୁ ଜରୁରୀ ହେଉଛି ସ୍ୱାସ୍ଥ୍ୟ। ଆମର ଟିଟିଲାଗଡ଼ରେ ଗୋଟେ ପୁରା ବିଶ୍ୱାସ କରେ ଚିକ୍ ଚିକ୍ ମାର୍କ ହସ୍ପିଟାଲଟେ ହେଇଛି, ଆଉ ଚିକ୍ ଚିକ୍ ମାର୍କ ହସ୍ପିଟାଲ ମାତ୍ର ହବ। ଆଉ ଚାନ୍ଦିନୀ ଟିକେ ବୁଲିବାକୁ ଯିବୁ, ନିମିତି ହେଇପାରିବ କି? ଚାଲୁନାହାନ୍ତି, କେଡ଼େ ସୁନ୍ଦର ହସ୍ପିଟାଲଟେ ହେଇଛି ଦେଖେଇବି। ରୋଗୀ ମାନେ କୁଆଡ଼େ ଗଲେ? ଓହୋ, ଯା ହଉ, ବଢ଼ିଆ। ମୁଁ ପୁରା ଖୁସି, ମାତ୍ର ବିଶ୍ୱାସ କରନ୍ତୁ, ଫାର୍ଷ୍ଟ ଟାଇମ୍ ଗୋଟେ ଡିଷ୍ଟ୍ରିକ୍ଟ ଦେଖିଲି ଯୋଉ ଡିଷ୍ଟ୍ରିକ୍ଟରେ କାହାକୁ ରୋଗ ହଉନି, କିଏ ହସ୍ପିଟାଲ ଆସୁନାହାନ୍ତି, ହସ୍ପିଟାଲ ପୁରା ଖାଲି ଆଣ୍ଡ ଖାଲି। ଯା ହଉ, ଜଗନ୍ନାଥ ସମସ୍ତଙ୍କୁ ଏମିତି ମଙ୍ଗଳରେ ରଖନ୍ତୁ। ଏଇଆ ଭାବୁଛନ୍ତି ନା ବିଲୁଗୁଲୁ? ଏଠି ହସ୍ପିଟାଲ ହେଇଛି ଖାଲି ଠିକାଦାରଙ୍କୁ ପୋଷିବା ପାଇଁ। ଆଜ୍ଞା, ଏ ହସ୍ପିଟାଲ 3 ବର୍ଷ ହେଲାଣି ଆଜ୍ଞା ଉଦ୍ଘାଟନ ହେଇସାରିଲାଣି, ଆଉ ତାର ରିଜନ୍ ଯଦି ଶୁଣିଏ ଯେ କ'ଣ ପାଇଁ ସେଠି ହସ୍ପିଟାଲକୁ ରୋଗୀମାନେ ଆଉନାହାନ୍ତି, ଆପଣ କହିବେ ଡାକ୍ତର ନଥିବେ, ହଁ ସେ ଡାକ୍ତର ବି କାହିଁ ଆଉନାହାନ୍ତି, ମାତ୍ର ସେଇଟା ଯଦି ଶୁଣିବେ ଗୋଡ଼ ରାଗଡ଼ା ମୁଣ୍ଡକୁ ଆକା ଉଠିଯିବ। ଇଣ୍ଟରେଷ୍ଟିଂ କଥା ହେଉଛି, ଯେତେବେଳେ ଏତେ ଟଙ୍କାର ବିଲ୍ଡିଂଟା ଆକା ବନଉଛନ୍ତି, ସେଠି କେତେ ଫେଜ୍ର ଲାଇନ୍ ଯିବା ଦରକାର, ସେଠି କ'ଣ ସବୁ ସୁବିଧା ରହିବା ଦରକାର, ସେଠି ଡକ୍ଟର କେତେ ଜଣ ଆପଏଣ୍ଟ ହେବା ଦରକାର, ଏସବୁ ଜାଗ୍ରତ କରିକି ସିନା ଜଣେ ହସ୍ପିଟାଲ କରିବ। ଆଉ ସେଇଟା ପ୍ରାଇଭେଟ୍ ହେଇଥିଲେ ଜାଗ୍ରତ କରିବ ନା? ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟ କା ମାଲ ଦରିଆ ମେଡାଲ ଆଗ ବନେଇବ କ'ଣ, ତାପରେ ହେଲେ ହେଲେ ନହେଲେ ନାହିଁ, ତାପରେ ଆମେ ଯାଇକି ଜୁଆ ଖେଳିବା ସେଠି ନା? ଇଏ ଏଇଟା ମୁଁ କହୁନି, ଜଣେ ଭାଇନା କହୁଛନ୍ତି, ଶୁଣନ୍ତୁ। କଣ୍ଟ୍ରାକ୍ଟର ପାଇଁ ଠିକାଦାର ବ୍ୟବସ୍ଥା କରିବା ପାଇଁ ବିଲ୍ଡିଂଟେ 7 କୋଟି ରୁ ଉର୍ଦ୍ଧ୍ୱ ଟଙ୍କା ସେନେ ଥୋଇ ଦିଆ ହେଲା ଟିଟିଲାଗଡ଼ରେ ଓନ୍ଲି କଣ୍ଟ୍ରାକ୍ଟର ପୋଷିବାର ଲାଗି। କିନ୍ତୁ ପ୍ରଶାସନିକ ଉଦାସୀନତାରେ ଆଜିକି 3 ବର୍ଷ ହେଲା ରେଡ଼ି ହେଇକରି ଗୋଟେ ସବୁ ପ୍ରସ୍ତୁତି ହେବାର ସତ୍ତ୍ୱେ ଡକ୍ଟର ଦେଇ ନେଇ ପାରବାର କି? ସେଟାକେ ଉଦ୍ଘାଟନ ତ ଫଲକ 3 ଥର କରିସାରିଲା, କିନ୍ତୁ କୌଣସି ଷ୍ଟାଫକେ ନେଇ ଦେଇକରି ଟିଟିଲାଗଡ଼ ବାସୀକି ଅନ୍ଧାରରେ ରଖିଛନ୍। ହସ୍ପିଟାଲର ଯେନ୍ ପ୍ରକାର ସୁବିଧା ପାଇବାର କଥା ମା ଛୁଆମାନେ, ଆଜି ବି ଗୋଟେ ମହିଳା ଶିଶୁ ବିକାଶ ମନ୍ତ୍ରୀ ରହିକରି ଯଦି ନିଜର ଜାଗାରେ ଏ ପ୍ରକାର ଅବହେଲା, ବୋଲେ ଓଡ଼ିଶା ମାନଚିତ୍ରରେ କେନ୍ ପ୍ରକାର ସ୍ୱାସ୍ଥ୍ୟ ସେବା ଚାଲିଛେ, ଏଇଟା ଜନସାଧାରଣ ଆଗାମୀ ଦିନରେ ଉଚିତ ଜବାବ ଦେବେ। ଏମିତି ବହୁତ ହସ୍ପିଟାଲ ଆଜ୍ଞା ଅଛି ଯେଉଁଠି ଡାକ୍ତର ନାହାନ୍ତି, ବେଡ୍ ନାହିଁ, ଆଉ ନିହାତି ଜରୁରତ ଥିବା ମେସିନ୍ ନାହିଁ, ଯେଉଁଥିପାଇଁ କି ଲୋକମାନେ ଏତେ ଅବସ୍ଥା ହେଉଛନ୍ତି ଜୀବନ ବି ଛାଡ଼ି ଯାଉଛି। ହେଲେ ମାହାଳିଆଟାରେ ଏଇ ଯେଉଁ ଘରଟା ବନେଇକି ଏଠି ହୋଟେଲ କରି ପକେଇଛନ୍ତି, ହୋଟେଲ ନ ଭୂତ କୋଠି କରି ପକେଇଛନ୍ତି, ସେଇଟା କ'ଣ ପାଇଁ ପକେଇଛନ୍ତି? ଆପଣ କ'ଣ ଜାଣିନଥିଲେ ଏଠି 3 ଫେଜ୍ର ଲାଇନ୍ ଆସିପାରିବନି, ଆଉ ମାତ୍ର ଏ ଘରେ ହସ୍ପିଟାଲ ହେଇପାରିବନି, ଲୋକମାନେ ଏଠିକି ଆସିପାରିବେନି? ଭାଇରେ, ଏ ତ ମୂଳରୁ ଡାକ୍ତର ନାହାନ୍ତି, ଆଉ ଲୋକମାନେ କେଉଁଠୁ ଆସିବେ ଚିକିତ୍ସା ହେବା ପାଇଁ? ପ୍ରଭୁ, ଆଉ ଜଣେ ସାର୍ଙ୍କୁ ପଚାରିବା, ଯେଉଁମାନେ ଯେଉଁ ସାର୍ କି ବୋଲେ ସବୁ ଡାକ୍ତରମାନଙ୍କର ସବୁଠୁ ବଡ଼ ଆଜ୍ଞା, ତାଙ୍କୁ ଟିକେ ପଚାରିବା। ସାର୍, ଇଏ ଏଇଠି ଯେଉଁ ହସ୍ପିଟାଲଟା ହେଇଛି, ମାତ୍ର ସେଠି ଡାକ୍ତର ସାର୍ ନାହାନ୍ତି କି ହସ୍ପିଟାଲ ଚାଲୁନି, ସେ ବାବଦରେ ଆପଣ କିଛି ଜାଣିଛନ୍ତି? ଆକ୍ଚୁଆଲି 19 ଜଣ ଡକ୍ଟର ଟୋଟାଲ ରହିବା କଥା, ସେ ଭିତରୁ 11 ଜଣ ଡକ୍ଟର ଅଛନ୍ତି। କ'ଣ କହିଲେ? 11 ଜଣ ଅଛନ୍ତି କେଉଁଠି? ତାଙ୍କ ଘରେ। ଆରେ, ତାଙ୍କେ ତ ତାଙ୍କ ଘରେ ରହିବେ, ମାତ୍ର ସେ ହସ୍ପିଟାଲରେ କାନ୍ତି? ଯେହେତୁ ହସ୍ପିଟାଲଟା ଟିକେ ଟାଉନସିପ୍ ବାହାରେ ଅଛି, ଷ୍ଟାଫ୍ ନାହାନ୍ତି, ସେଇଥିପାଇଁ ଫଙ୍କସନ୍ କରୁନି ଏବେ, ଷ୍ଟାଫ୍ କ୍ୱାର୍ଟର ତିଆରି ଚାଲିଛି। ଓହୋ, କ୍ୱାର୍ଟର ବନୁଛି, ଆଇବେ ରହିବେ? 3 ବର୍ଷ ହେଲାଣି କ୍ୱାର୍ଟର ବନୁଛି, ଆଉ କେତେ ବର୍ଷ କ୍ୱାର୍ଟର ବନିବ? କେମିତିଆ କ୍ୱାର୍ଟର ବନଉଛ କି? ବିଶ୍ୱକର୍ମା ଆସି ବନେଇବେ ନା କ'ଣ? ଭାଇରେ, ପ୍ରଭୁ, ଆଉ ଜଣେ ଭାଇ ନାଇଁ କ'ଣ କହିଲେଣି, ଶୁଣନ୍ତୁ। ଦେଖନ୍ତୁ, ଯେତେବେଳେ ଆମେ ଟିଟିଲାଗଡ଼ରେ ଖବର ଆସିଲା କି NCHଟା ଟିଟିଲାଗଡ଼ରେ ହେବ ଏବଂ ବହୁତ ବଡ଼ ଆକାରରେ ହେବ, ଏଠାରେ ସମସ୍ତ ଜନସାଧାରଣ ବହୁତ ଖୁସି ଅନୁଭବ କରିଥିଲେ। ବହୁତ ଦିନ ପରେ ଟିଟିଲାଗଡ଼ରେ ଗୋଟେ NCH ହେବ, ଆଉ ଆମେ ସମସ୍ତେ ସ୍ୱାସ୍ଥ୍ୟରେ ସୁବିଧା ପାଇବା ବୋଲି। କିନ୍ତୁ ଅତି ଦୁଃଖର କଥା, ଦୀର୍ଘ 3 ବର୍ଷ ବିତି ଯାଇଥିଲେ ମଧ୍ୟ ଏ ହସ୍ପିଟାଲରେ କୌଣସି ପ୍ରକାର ଡାକ୍ତର ନିଯୁକ୍ତି କରାଗଲା ନାହିଁ, ଏହାକୁ ଖାଲି ଗୋଟେ ବିଲ୍ଡିଂ ବନେଇକି ରଖାଗଲା। ଆମେ ଜାଣିବାକୁ ପାଇଲୁ ଏଠାରେ ବହୁତ ସଫେଇ କର୍ମୀ ତଥା ଷ୍ଟାଫ୍ ମଧ୍ୟ ନିଯୁକ୍ତ ହୋଇଛନ୍ତି ରକ୍ଷଣାବେକ୍ଷଣ ପାଇଁ, କିନ୍ତୁ ଯଦି ଡକ୍ଟର ନଥିବେ ହସ୍ପିଟାଲରେ, ଆଉ ଯଦି ଲୋକଙ୍କ ସେଇଟା କାମରେ ନ ଆସିବ, ତାହେଲେ ଏତେ ଟଙ୍କା ଖର୍ଚ୍ଚ କରିକି ଲାଭ କ'ଣ? ଆମେ ବାରମ୍ବାର ସ୍ଥାନୀୟ ମନ୍ତ୍ରୀ ଆମର ଟୁକୁନି
କୁ ବି ଅନୁରୋଧ କରିଛୁ କି ଏମ୍ସିଏଚ୍ ପାଇଁ ଡକ୍ଟର ଅଣାଯାଉ। ମୁଖ୍ୟମନ୍ତ୍ରୀଙ୍କୁ ବି ମଧ୍ୟ ଆମେ ଦାବି ଜଣାଇଛୁ ଏଠାରେ ଡାକ୍ତର ନିଯୁକ୍ତି କରାଯାଉ, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ଏ କଥାକୁ ଶୁଣିଲେ ନାହିଁ। ଆମେ ଆମ୍ ଆଦମୀ ପାର୍ଟି ଟିଟିଲାଗଡ଼ ତରଫରୁ ଘୋଷଣା କରୁଛୁ, ଆଗାମୀ ଦିନରେ ଯଦି ହସ୍ପିଟାଲକୁ କାର୍ଯ୍ୟକ୍ରମ ନ କରାଯାଏ ତାହେଲେ ଏହାର ଜୋରଦାର ବିକ୍ଷୋଭ କରାଯିବ। ରାଜ୍ୟ ସରକାର ତଥା ସ୍ଥାନୀୟ ମନ୍ତ୍ରୀଙ୍କର ଆମେ କୁଶ ପୁତ୍ତଳିକା ମଧ୍ୟ ଦାହ କରିବା ପାଇଁ ପଛେଇବୁ ନାହିଁ। ଠିକ୍ କହିଛ ଭାଇ, ତମେ ତା ପୂର୍ବରୁ ଆହୁରି ଗୋଟେ ଆକା କାମ କରିବ, ଏଇ ଯୋଉ ଇଲେକ୍ସନ ଆସୁଛି ଟୋଟାଲି ଯିବନି, କହିବ ଆଗ ଆମର ହସ୍ପିଟାଲଟା ଆଗ ବନ, ତାପରେ ଆମ ଅଞ୍ଚଳର ଲୋକମାନେ ଆକା ତମକୁ ଭୋଟ ଦେବ, ଅଞ୍ଚଳ ଟୋଟାଲି ଜିଲ୍ଲାର ଲୋକ ଭୋଟ ଦେବୁ ନହେଲେ ଦେବୁନି। କ'ଣ ଭାଇ, ସେ ଯୋଉ ହସ୍ପିଟାଲଟା ହେବ ସେ ଅଞ୍ଚଳ ଲୋକମାନଙ୍କ ପାଇଁ ହବ ନା ପୁରା ଡିଷ୍ଟ୍ରିକ୍ଟର ଲୋକମାନଙ୍କ ପାଇଁ ହବ? କୁଶ ପୁତ୍ତଳିକା ତ ପରେ ଜାଳିବେ, ହେଲେ ଲୋକମାନେ ଏତିକି ରାଗରେ ଅଛନ୍ତି ମାତ୍ର ଲୋକମାନଙ୍କର ଟଙ୍କା ନେଇକି ଯୋଉ ବାର୍ଯ୍ୟାତ୍ୟା କରିକି ସେଠି ପକେଇଛ, ଜଲ୍ଦି ଜଲ୍ଦି ଆ ସ୍ପେସିଫିକ୍ ସେଇଟା ଯେହେତୁ ହସ୍ପିଟାଲ ପୁଣି ମାତୃ ଆଉ ଶିଶୁର ହସ୍ପିଟାଲ ଜାଗ୍ରତ କରିକି ସେଇଟାକୁ ଟିକେ ବନେଇ ପକାଅ, ନହେଲେ ଆଗାମୀ ଦିନରେ ସିଏ କହିଲେଣି କୁଶ ପୁତ୍ତଳିକା ଜାଳିବେ, ମାଡ଼ଗୋଳ ଲାଗିବେ, ହୋ ହାଲ୍ଲା ହବ ବାବାରେ। ସେ ଏତେ କଥା ମୁଁ ଆଉ ସହିପାରିବିନି, ମୁଁ ଜାଣିଛି ଆମ ସରକାର ସବୁ କରିଦେବେ, ହେଲେ କେତେ କରିବେ ସେଇଟା ଖାଲି ଦେଖିବାକୁ ବାକି ରହିଲା।